ରହୁଛି ଆପ୍ ବିଧାୟକ ଅମାନ୍ତୁଲାଙ୍କ ଅଡୁଆ। ଖାନଙ୍କ ବ୍ୟାଗ୍ମ୍ୟାନ୍ କୌସର ସିଦ୍ଦିକି ତେଲେଙ୍ଗାନାରୁ ଧରାପଡ଼ିଲେ। ସିଦ୍ଦିକିର ଲାଲ ଡାଏରୀରେ ରହିଛି କୋଟି କୋଟି ଟଙ୍କାର ରହସ୍ୟ। ସାଉଦିଠାରୁ ଆରମ୍ଭ କରି ଦୁବାଇରୁ ମିଳୁଥିବା ଅର୍ଥର ସବିଶେଷ ତଥ୍ୟ। ଆମ୍ ଆଦମୀ ପାର୍ଟିର ମୁସଲମାନ ଚେହେରା ତଥା ଦିଲ୍ଲୀର ବିଧାୟକ ଅମାନ୍ତୁଲ୍ଲା ଖାନଙ୍କ ଅତ୍ୟନ୍ତ ଘନିଷ୍ଠ କୌସର ଆଲମ ସିଦ୍ଦିକି ଧରାପଡ଼ିଛି। ଅମାନ୍ତୁଲ୍ଲା ଗିରଫ ହେବା ପରେ ସେ ଫେରାର ହୋଇଯାଇଥିଲା ଓ ତେଲେଙ୍ଗାନାଠାରେ ଆତ୍ମଗୋପନ କରିଥିଲା, ହେଲେ ପୋଲିସ ତାକୁ ଧରିବାରେ ସଫଳତା ପାଇଛି। କୌସର ସିଦ୍ଦିକିକୁ ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନ୍ତୁଲ୍ଲା ଖାନଙ୍କ ବ୍ୟାଗ୍ମ୍ୟାନ୍ ବୋଲି କୁହାଯାଏ। ବିଧାୟକ ଅମାନ୍ତୁଲ୍ଲା ଖାନଙ୍କୁ ଗିରଫ କରାଯିବା ପରେ ପଚରାଉଚରା ପରେ ସିଦ୍ଦିକିର ନାମ ସାମ୍ନାକୁ ଆସିଥିଲା। ବ୍ୟାଗ୍ମ୍ୟାନ୍ର ଅର୍ଥ ହେଲା ଯିଏ ଅମାନ୍ତୁଲ୍ଲା ଖାନଙ୍କ ପାଇଁ ଅସତ ଉପାୟରେ ଅର୍ଥ ଏକତ୍ରିତ କରିବାର କାମ ତାକୁ ଦିଆଯାଇଥିଲା। ଉଭୟଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ରହିଥିଲା ଓ ଉଭୟଙ୍କ ମଧ୍ୟରେ ଅର୍ଥ ଦେବାନେବା ଚାଲିଥିଲା। ତା ଘରେ କିଛିଦିନ ତଳେ ରେଡ୍ ହୋଇଥିଲା, ଯେଉଁଥିରେ 12 ଲକ୍ଷ ଟଙ୍କା, ବେଆଇନ ଅସ୍ତ୍ରଶସ୍ତ୍ର ଓ ଏକ ଲାଲ ଡାଏରୀ ମିଳିଥିଲା। ଏହି ଡାଏରୀରେ କୋଟି କୋଟି ଟଙ୍କାର ନେଣଦେଣର ହିସାବ ରହିଛି। ଏହି ଅର୍ଥ ୟୁପି ବିହାର ସମେତ ଗୁଜରାଟକୁ ମଧ୍ୟ ପଠାଯାଇଥିବା ଅନୁସନ୍ଧାନ ପରେ ଜଣାପଡ଼ିଛି। କେବଳ ସେତିକି ନୁହେଁ, ସାଉଦି ଆରବ ଓ ଦୁବାଇରୁ ମଧ୍ୟ ତା ନିକଟକୁ ଅର୍ଥ ଆସିଥିବାର ଉଲ୍ଲେଖ ଉକ୍ତ ଡାଏରୀରେ ରହିଛି। ହୱାଲା ଡିଲର ଭାବେ କାମ କରୁଥିବା କୌସର ଆଲମ ସିଦ୍ଦିକିର ଶେଷ ଲୋକେସନ ପୋଲିସ ତେଲେଙ୍ଗାନାରେ ଥିବା ଜାଣିବା ପରେ ପୋଲିସ ଟିମ୍ ତେଲେଙ୍ଗାନା ଅଭିମୁଖେ ଯାତ୍ରା କରିଥିଲା। ଅମାନ୍ତୁଲ୍ଲାଙ୍କ ଆଉ ଜଣେ ଅତ୍ୟନ୍ତ ଘନିଷ୍ଠ ହାମିଦ ଅଲିକୁ ପୋଲିସ ପୂର୍ବରୁ ଗିରଫ କରିସାରିଛି। ୱାକଫ ବୋର୍ଡର ନିଯୁକ୍ତିରେ ଦୁର୍ନୀତି ସମେତ ଅନ୍ୟ ଦୁର୍ନୀତିର ମଧ୍ୟ ଏବେ ଯାଞ୍ଚ ଚାଲିଛି। ଏହି ମାମଲାରେ ଅମାନ୍ତୁଲ୍ଲା ପୂର୍ବରୁ ହିଁ ଗିରଫ ହୋଇସାରିଛନ୍ତି। ୱାକଫ ବୋର୍ଡ ମାମଲା ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଅଡୁଆରେ ପକାଇ ଦେଇଛି, କାରଣ ଅମାନ୍ତୁଲ୍ଲା କେଜରିୱାଲଙ୍କ ଅତ୍ୟନ୍ତ ଘନିଷ୍ଠ ବୋଲି ମନେ କରାଯାଏ। ଏହା ପୂର୍ବରୁ ମଧ୍ୟ କେଜରିୱାଲଙ୍କ ଘନିଷ୍ଠ ଲୋକମାନେ ବିବାଦରେ ଆସିସାରିଛନ୍ତି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତେନ୍ଦ୍ର ଜୈନଙ୍କୁ ଇଡି ଗିରଫ କରିବା ପରେ ଦୀର୍ଘ ଅନେକ ମାସ ହେଲା ସେ ଜେଲ୍ରେ ଅଛନ୍ତି ଓ ତାଙ୍କୁ ଜାମିନ ମଧ୍ୟ ମିଳିପାରୁନାହିଁ। ସେହିପରି ଅବକାରୀ ନୀତି ଜରିଆରେ ଦୁର୍ନୀତି ମାମଲାରେ ତାଙ୍କର ଅନ୍ୟ ଜଣେ ମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ସିବିଆଇ ରାଡାରରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।